ଶିବ ମନ୍ଦିରରେ ଶିବଙ୍କ ଦର୍ଶନ କରିବା ପୂର୍ବରୁ ଆମେ ପ୍ରଥମେ ନନ୍ଦୀଙ୍କ ଦର୍ଶନ କରିଥାଉ ଆଉ ନନ୍ଦୀଙ୍କ କାନରେ ନିଜର ଇଚ୍ଛା ଆକାଂକ୍ଷା ପ୍ରକାଶ କରିଥାଉ। କିନ୍ତୁ ଏହି ନନ୍ଦୀ କିଏ ଆଉ କାହିଁକି ତାଙ୍କୁ ସବୁବେଳେ ଶିବଙ୍କ ପୂର୍ବରୁ ପ୍ରାଧାନ୍ୟ ଦିଆଯାଇଥାଏ। ଚାଲନ୍ତୁ ଜାଣିବା ପୁରାଣ ବର୍ଣ୍ଣିତ କିଛି କଥା। ପୌରାଣିକ କଥା ଅନୁଯାୟୀ ଶିଲାଦ ନାମକ ଜଣେ ମୁନି ଥିଲେ। ସିଏ ସବୁବେଳେ ତପସ୍ୟାରେ ଲୀନ ରହୁଥିଲେ। ଧୀରେ ଧୀରେ ତାଙ୍କର ବୃଦ୍ଧା ଅବସ୍ଥା ଆସିବାରୁ ତାଙ୍କ ମନରେ ଭୟ ସୃଷ୍ଟି ହେବାରେ ଲାଗିଲା ଯେ ଯଦି ମୁଁ ଏମିତି ମରିଯିବି ତାହେଲେ ତ ମୋର ବଂଶ ନିପାତ ହୋଇଯିବ। ସେଥିପାଇଁ ଗୋଟିଏ ଶକ୍ତିଶାଳୀ ଏବଂ ଅମର ପୁତ୍ର ଆଶାରେ ସେ ଦେବରାଜ ଇନ୍ଦ୍ରଙ୍କୁ ଆରାଧନା କରିଥିଲେ। ଇନ୍ଦ୍ର ତାଙ୍କ ଆରାଧନାରେ ସନ୍ତୁଷ୍ଟ ହେଲେ ସତ, କିନ୍ତୁ ସେ କହିଲେ ଏହି ବର ଦେବାର କ୍ଷମତା ମୋର ନାହିଁ, ତେଣୁ ତୁମେ ଶିବଙ୍କର ଉପାସନା କର। ତାଙ୍କ ପରାମର୍ଶ ଅନୁଯାୟୀ ମୁନି କଠିନ ତପସ୍ୟାରେ ବସିପଡ଼ିଲେ ଏବଂ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଶିବ ପ୍ରକଟ ହେଲେ ଏବଂ କହିଲେ ତୁମେ ମୋତେ ଯେକୌଣସି ଗୋଟିଏ ବର ମାଗିପାରିବ। ଏହା ଶୁଣି ମୁନି କହିଲେ, ପ୍ରଭୁ ମୋତେ ତୁମ ପରି ଏକ ଶକ୍ତିଶାଳୀ ଏବଂ ଅମର ପୁତ୍ର ଦରକାର। ଏହା ଶୁଣି ଶିବ କହିଲେ, ପୁରା ବ୍ରହ୍ମାଣ୍ଡ ମୋତେ ନିଜର ପିତା ମାନେ, ଆଉ ଆଜିଠାରୁ ମୁଁ ତୁମକୁ ପିତା ମାନୁଛି। ମୁଁ ହିଁ ତୁମ ପୁତ୍ର ରୂପରେ ଜନ୍ମ ହେବି। ଏତିକି କହି ସେଠାରୁ ଶିବ ଅନ୍ତର୍ଦ୍ଧାନ ହୋଇଗଲେ। ଥରେ ମୁନି ଯଜ୍ଞ କରୁଥିବା ସମୟରେ କୁଣ୍ଡରୁ ଅଗ୍ନି ସମାନ ତେଜର ଏକ ପୁତ୍ର ପ୍ରାପ୍ତି ହେଲା। ସେହି ପୁତ୍ରର ନାମ ସେ ନନ୍ଦୀ ଦେଲେ। ନନ୍ଦୀଙ୍କୁ 5 ବର୍ଷ ହେଉ ହେଉ ସେ ପିତାଙ୍କଠାରୁ ସବୁ ବେଦର ଜ୍ଞାନ ପାଇସାରିଥିଲେ। କିଛିଦିନ ପରେ ଶିବଙ୍କ ପରାମର୍ଶରେ 2 ଋଷି ନନ୍ଦୀଙ୍କୁ ଦେଖିବାକୁ ଆସିଲେ। ଶିଲାଦ ମୁନି ଏବଂ ନନ୍ଦୀ ଯେତେବେଳେ 2 ମୁନିଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ ତାଙ୍କ ପାଦ ଛୁଇଁଲେ, ମୁନି ଦ୍ୱୟ ଶିଲାଦ ମୁନିଙ୍କୁ ଆଶୀର୍ବାଦ ଦେଲେ କିନ୍ତୁ ନନ୍ଦୀଙ୍କୁ ଦେଲେ ନାହିଁ। ଏହା ଦେଖି ଶିଲାଦ ମୁନି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ଆପଣ ଏମିତି କାହିଁକି କଲେ? 2 ମୁନି କହିଲେ, ଆପଣଙ୍କ ପୁତ୍ରର ଆୟୁଷ କମ୍, ସେଥିପାଇଁ ଆମେ ତାକୁ ଦୀର୍ଘାୟୁର ଆଶୀର୍ବାଦ ଦେଇପାରିବୁ ନାହିଁ। ଏହା ଶୁଣି ଶିଲାଦ ମୁନି ମିୟପ୍ରାଣ ହୋଇପଡ଼ିଲେ। ପିତାଙ୍କ ଦୁଃଖ ନ ସହିପାରି ନନ୍ଦୀ କହିଲେ, ପିତାଶ୍ରୀ, ତୁମେ ତ ମୋତେ ଶିବଙ୍କଠାରୁ ପାଇଛ, ତେବେ ଚିନ୍ତା କାହିଁକି କରୁଛ? ଏବେ ସିଏ ହିଁ ମୋତେ ଉଦ୍ଧାର କରିବେ, ମୁଁ ଯାଉଛି ତାଙ୍କର ଆରାଧନା କରିବି। ବାସ୍ ଏତିକି କହି ନନ୍ଦୀ ତପସ୍ୟା କରିବାକୁ ଚାଲିଗଲେ। ଶିବଶଙ୍କର ନନ୍ଦୀଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କ ନିକଟରେ ପ୍ରକଟ ହେଲେ ଏବଂ କହିଲେ, ମୁଁ ତୁମ ଆରାଧନାରେ ଅତ୍ୟନ୍ତ ପ୍ରସନ୍ନ, ତୁମେ ଯାହା ବର ମାଗୁଛ ମାଗ। କିନ୍ତୁ ଶିବଙ୍କୁ ସମ୍ମୁଖରେ ପାଇ ନନ୍ଦୀ ଭୁଲିଗଲେ ଯେ ସେ ଦୀର୍ଘାୟୁ ବର ମାଗିବା ପାଇଁ ତପସ୍ୟା କରିଥିଲେ ଏବଂ ପ୍ରତିବଦଳରେ ସେ ମାଗିଦେଲେ, ମୋତେ ସାରା ଜୀବନ ଆପଣଙ୍କ ପାଖରେ ରହି ଆପଣଙ୍କ ସେବା କରିବାର ଅଛି। ଏହା ଶୁଣି ଶିବ କହିଲେ, ହେ ନନ୍ଦୀ, ତୁମକୁ ମୃତ୍ୟୁର ଭୟ ନାହିଁ, ଆଜିଠାରୁ ତୁମେ ମୋର ପ୍ରିୟ ଭକ୍ତ, ସବୁ ସମୟରେ ମୋ ପାଖରେ ରହି ମୋ ସେବା କରିବ। ବାସ୍ ଏହା କହି ଶିବ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ପରେ ଶିବ ସବୁ ଦେବତାଙ୍କୁ ଡାକି ନନ୍ଦୀଙ୍କୁ ସମସ୍ତଙ୍କ ମୁଖିଆ କରିଦେଲେ ଏବଂ ତାଙ୍କୁ ଷଣ୍ଢର ଚେହେରା ଦେଇ ନିଜର ବାହନ କରିଦେଲେ। ସେବେଠାରୁ ନନ୍ଦୀ ସବୁବେଳେ ଶିବଙ୍କ ସମ୍ମୁଖରେ ବିରାଜମାନ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ରିପୋର୍ଟ।